ସର୍ବପ୍ରଥମେ 2024 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଜଗନ୍ନାଥ ଜଗତନାଥ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ଯେ ନୂତନ ବର୍ଷ ଏକ ସମୃଦ୍ଧିର ବର୍ଷ ହେଉ, ବଡ଼ଚଣାବାସୀଙ୍କ ପାଇଁ ଏକ ଉନ୍ନତିର ବର୍ଷ ହେଉ, ଏବଂ ଯେଉଁ ଯାଜପୁର ନ୍ୟୁଜ୍ ତା'ର ଯେଉଁ ଦ୍ୱିତୀୟ ବର୍ଷ ସନ୍ନିହିତ ପାଳନ କରୁଛି, ଆମେ ସମସ୍ତେ ଦେଖିଛେ ଲାଷ୍ଟ 2 ବର୍ଷ ହେଲା ଯେଉଁ ଏ ନ୍ୟୁଜ୍ ପୋର୍ଟାଲ ସାରା ଯାଜପୁରରେ ଏକ ଅଗ୍ରଣୀ ପୋର୍ଟାଲ ହିସାବରେ ରହିଛି। ଖାଲି କ୍ରୀଡ଼ା ନୁହେଁ, ସଂସ୍କୃତି ନୁହେଁ, ଏବଂ ରାଜନୀତି ସବୁ ଇଏରେ ଏ ପରମ୍ପରା ନ୍ୟୁଜ୍ କଭର କରିଛି। ଯଦି ଦେଖିବେ ସବୁ ମିଡ଼ିଆ ଠାରୁ ଇଏ ଏକ ଭିନ୍ନ ୱେବ୍ ପୋର୍ଟାଲ। ସେଥିପାଇଁ ମୁଁ ଶେଷରେ ଯାଜପୁର ନ୍ୟୁଜ୍ର ଉତ୍ତରୋତ୍ତର କାମନା କରୁଛି, ଭଗବାନଙ୍କର ପ୍ରାର୍ଥନା କରୁଛି ଏ ୱେବ୍ ପୋର୍ଟାଲ ଯାଜପୁର ଜିଲ୍ଲାରେ ଅଗ୍ରଣୀ ହେବା ସହିତ ସାରା ଓଡ଼ିଶାରେ ମଧ୍ୟ ଅଗ୍ରଣୀ ୱେବ୍ ପୋର୍ଟାଲ ହେବା।